आम चिकेन चिली चिकेन करने आम चिकेन नहीं चिकेन छाण छाणी रखी आउ कैप्सिकम अदा रसुण पेस्ट पियाज धनिया पत्र पियाज टमाटो चिकेन चिकेन आम कॉर्नफ्लावर गोले रखीचे तापर ये छाणी किसी रखीदे आम मसला नहीं गुजराती दालचीनी गोलमरीच तेजपत्र चिकेन मसला दालचीनी गुंड जीरा गुंड धनिया गुंड लंका गुंड हल्दी आउ लुण पकड़ा होता पड़ो से पचर देखी चिली चिकेन तैयारी करने सब आम सामग्री नहीं हो गला आम सब छाणीदा तो गोटा मसला पकेबा आम पियाज अदा रसुण आम पेस्ट पकईदे अदा रसुण टे पानी छाड़गले भाजीले भल लगे तापर आम सब गुंड मसला पकड़ा आम कैप्सिकम पकईदे भाजी करदे मसला आम तेल छाड़गले आम एथरक गुंड मसला सब पकईद भाजी होगा पानी दवा
ଆମର ଏପଟେ ପିଆଜ କ୍ୟାପ୍ସିକମ୍ ଏକାଠି ପକାଇ ଦେଇଛୁ ଜଲ୍ଦି ହଉ। ମସଲା ଆମର ରେଡ଼ି ହେଇଗଲାଣି। ଆମେ ଏଥର ଚିକେନ୍ ପକାଇଦେବା। ଆମେ ଏଥରକ ଚିକେନ୍ ପକାଇଦେବା। ଆମର ଏଥରକ ଚିକେନ୍ କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ ତେଲ ଛାଡ଼ିଗଲାଣି, ପାଣି ଆଉ ନାହିଁ ତେଲ। ଆମେ ଏଥର ଅଳ୍ପ କିଛି ପାଣି ଦେଇଦେବା ଆଉ କିଛି ସମୟ ଛାଡ଼ିଦେବା। ମୋ ଚିଲି ଚିକେନ୍ ରେସିପି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ମଧ୍ୟ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ସମସ୍ତେ କଞ୍ଜୁସ୍ କରୁଛନ୍ତି, ତ ସବସ୍କ୍ରାଇବ୍ କଲେ କ'ଣ ପଇସା ଦେବାକୁ ପଡ଼ୁଛି ନା କ'ଣ? ବଡ଼ ବଡ଼ କୁକିଂ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜର୍ ହେଇଗଲାଣି ସେମାନଙ୍କୁ ସମସ୍ତେ ପ୍ରାୟ ଚିହ୍ନିଛନ୍ତି, ସେମାନଙ୍କୁ ସବୁ ସବସ୍କ୍ରାଇବ୍ କରନ୍ତି। ଆମ ଏ ଛୋଟ ଛୋଟ କିଚେନ୍ କେହି ବି ସପୋର୍ଟ କରୁନାହାନ୍ତି। ମୋ ଚ୍ୟାନେଲ୍କୁ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ସରସ୍ୱତୀ ପ୍ରଧାନ। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆମର ପାଖାପାଖି ହେଇଗଲାଣି ଏବେ ଚିଲି ଚିକେନ୍। ଆଉ 5 ମିନିଟ୍ ଖଣ୍ଡେ ବସିଲେ ହେଇଯିବ। ଆମେ ଏଥର ଟିକେ ଗରମ ମସଲା ପକାଇଦେବା। ଆଉ ଧନିଆ ପତ୍ର ପକାଇଦେବା। ଆମେ ଏଥର ଚିଲି ଚିକେନ୍ ରେଡ଼ି। ଆମେ ଏଥରକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲେ ଆମର ଏଥର ଚିଲି ଚିକେନ୍ ରେଡ଼ି ହେଇଗଲା। ଚିଲି ଚିକେନ୍ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।